ବାସି ମୁହଁରେ, ମୁହଁ ପାଟି କୁଳୁକୁଞ୍ଜା ନ କରି ବାସି ମୁହଁରେ ଗୋଟିଏ ଗ୍ଲାସ ପାଣି ନିଜ ଇଷ୍ଟଙ୍କୁ ସ୍ମରଣ କରି ସକାଳୁ ଯଦି ପିଅନ୍ତି, ବହୁତ ମଙ୍ଗଳ ହେଇଥାଏ। କିଛି ଲୋକ ଅଛନ୍ତି ଆଜ୍ଞା, ଯେଉଁମାନେ କି ଏ ଜନ୍ମରେ କିଛି ଖରାପ କାମ କରୁନାହାନ୍ତି, ଭଲ କାମ କରୁଛନ୍ତି, କିନ୍ତୁ ବହୁତ ଦୁଃଖ ପାଉଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ଦୁଃଖ, ଆଘାତ, ଅସୁବିଧା ସବୁଗୁଡ଼ାକ ତାଙ୍କରି ପାଖରେ ଆସି ପହଞ୍ଚୁଛି। କାରଣ ପୂର୍ବ ଜନ୍ମର କିଛି ଦୋଷ ଥାଏ, ଯେଉଁ ଦୋଷଟା ଏ ଜନ୍ମରେ ମଣିଷ ଭୋଗ କରେ। ଆଉ ସେ ଦୋଷରୁ ମୁକ୍ତି ପାଇବା ପାଇଁ, ମନେ ରଖନ୍ତୁ, ସେ ଦୋଷରୁ ମୁକ୍ତି ପାଇବା ପାଇଁ କୌଣସି ବେଦ ଜାଣିଥିବା ବ୍ରାହ୍ମଣଙ୍କୁ, ବେଦାଙ୍ଗୀ ବ୍ରାହ୍ମଣ ଯେଉଁମାନେ, ସେମାନଙ୍କୁ ଯଦି ଗୁରୁବାର ଦିନ ସୁନା ଦାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଦୋଷରୁ ଆପଣଙ୍କୁ ରକ୍ଷା ମିଳିବ। ଏହା ପାଳନ କଲେ ମଙ୍ଗଳ ହେବ। ସକାଳୁ ବିଛଣାରୁ ଉଠି ସାରିବା ପରେ ବହୁତ ଲୋକ ଅଛନ୍ତି ଆଜ୍ଞା, ସାଙ୍ଗେ ସାଙ୍ଗେ ଆଇନାରେ ଯାଇକି ନିଜ ମୁହଁଟାକୁ ଦେଖିଦିଅନ୍ତି। ଭୁଲରେ ସେ କାମ କରିବେନି। ସକାଳୁ ଉଠି ନିଜ ମୁହଁ କେବେ ବି ଆଇନାରେ ଦେଖିବେ ନାହିଁ ଏବଂ ନିଜର ଛାଇକୁ କେବେ ଚାହିଁବେ ନାହିଁ। ପ୍ରଥମେ ମୁହଁ ଧୋଇ ସାରିବା ପରେ ଯେକୌଣସି ଠାକୁରଙ୍କ ଫଟୋ ଦର୍ଶନ କରନ୍ତୁ, ତାପରେ ନିଜ ମୁହଁ ଦେଖନ୍ତୁ। ଗୁରୁବାର ଦିନ ସୂର୍ଯ୍ୟ ଅସ୍ତ ପରେ ଯଦି କାନ୍ଥରେ କିମ୍ବା କୋଉଠି ଝିଟିପିଟି ଠିଆ ହେଇଥିବାର ଦେଖିବେ, ତେବେ ଠାକୁର ଘରୁ କିଛି ଅରୁଆ ଚାଉଳ ଆଣି, ଯୋଉ ଅରୁଆ ଚାଉଳ ଠାକୁର ଘରେ ଥିବ, ଠାକୁର ଘରୁ କିଛି ଅରୁଆ ଚାଉଳ ଆଣି ହାତରେ ଧରି ଯାହା ମାନସିକ କରି, ଯାହା ମନରେ ଥିବ ମାନସିକ କରି, ସେ ଅରୁଆ ଚାଉଳ ଯଦି ଝିଟିପିଟି ଉପରକୁ ଫୋପାଡ଼ି ଦିଆଯାଏ, 3 ମାସ ଭିତରେ ମନସ୍କାମନା ପୂର୍ଣ୍ଣ ହେଇଥାଏ। ଏହା ପୋଥିରେ ଅଛି। ଏକଥା ମନେ ରଖିଲେ ମଙ୍ଗଳ ହବ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିବେ ଏକଥା, ଛୋଟ ଛୁଆମାନଙ୍କୁ, ଯୋଉ ଛୁଆମାନେ ପାଠ ପଢୁଛନ୍ତି, ସେମାନଙ୍କୁ ସବୁବେଳେ କଂସା ବାସନରେ ଖାଇବାକୁ ଦିଅନ୍ତୁ। କଂସା ଥାଳିରେ ଭାତ ଦିଅନ୍ତୁ, କଂସା ଥାଳିଆ ତାଟିଆରେ ଡାଲି ତରକାରୀ ଦିଅନ୍ତୁ, କଂସା ଗ୍ଲାସରେ ପାଣି ପିଇବାକୁ ଦିଅନ୍ତୁ। ମନେ ରଖନ୍ତୁ, କଂସାରେ ଖାଇବା ଦ୍ୱାରା ମେମୋରି ବଢ଼େ, ସ୍ମରଣ ଶକ୍ତି ବଢ଼େ। ଏବଂ ବ୍ରାହ୍ମୀ ଶାଗ ମାସରେ ଅତି କମରେ ଥରୁଟେ ହେଲେ ବ୍ରାହ୍ମୀ ଶାଗ ପାଠ ପଢୁଆ ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ତାର ସ୍ମରଣ ଶକ୍ତି ଅତି ତୀବ୍ର ହେଇଯିବ। ଯୋଉ ପାଠ ମନେ ରହୁନି ସକାଳେ ପଢିଲେ ସଞ୍ଜ ବେଳକୁ ସେ ପାଠ ତାର ସବୁ ମନେ ରହିବ। ବିଦ୍ୱାନ ହବ, ପଣ୍ଡିତ ହବ ଏବଂ ଜ୍ଞାନୀ ହବ। ପ୍ରତି ଶୁକ୍ରବାର ଦିନ ରାତିରେ କିଛି ମିଠା ଖାଦ୍ୟ ପ୍ରସ୍ତୁତ କରନ୍ତୁ ଏବଂ ସେ ମିଠା ଖାଦ୍ୟକୁ ପରିବାରର ସମସ୍ତ ସଦସ୍ୟ ଏକାଠି ବସି ଭୋଜନ କରନ୍ତୁ। ଆ ଦ୍ୱାରା ଅନେକ ମଙ୍ଗଳ ହେଇଥାଏ। ଶୁକ୍ରବାର ରାତିରେ ମିଠା ଖାଦ୍ୟ ଖାଇଲେ ଦେବତାମାନେ ସନ୍ତୁଷ୍ଟ ହେଇଥାନ୍ତି। ଏହା ପାଳନ କଲେ ମଙ୍ଗଳ ହବ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିବେ, ଆଜିର ଅନୁଚିନ୍ତାଟି ବିଶେଷ କରି ମା ମାନଙ୍କ ପାଇଁ। ସବୁ ମା ମାନେ ମନେ ରଖ, ରାତିରେ ଛାଞ୍ଚୁଣି ଧରି ଘର କେବେ ଓଳାଅନି। ଏବଂ ଯଦି ଅତିରିକ୍ତ ଅସନା ହେଇଛି ବୋଲି ଭାବୁଛ, ଘର ଓଳେଇବାକୁ ଚାହୁଁଛ, ସେ ଯୋଉ ଘର ଓଳେଇବା ମଳିଆ ରାତିରେ ବାହାରେ ନେଇକି ପକାଅନି। ଘର କଣରେ ମଳିଆ ରଖିଥାଅ। ସକାଳ ହେଲେ ସେ ମଳିଆକୁ ନେଇକି ବାହାରେ ପକେଇବ। ରାତିରେ ଘରର ଆବର୍ଜନା ବାହାରେ ପକାଅନି, କାରଣ ରାତିରେ ଅଲକ୍ଷ୍ମୀ ବାସ କରନ୍ତି। ହଁ, ତେଣୁକରି ରାତିରେ ଘରର ଆବର୍ଜନା ବା ମଳିଆ ବାହାରେ ପକେଇଲେ ଅଲକ୍ଷ୍ମୀକି ବହୁତ ଭଲ ଲାଗେ। ଏ କାମ କରନ୍ତୁନି। ରାତିରେ ଘର ଓଳେଇବା ମନା।